ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପିରାହାଟ ଫାଣ୍ଡି ଜାମଜଳି ପଞ୍ଚାୟତ ଅଧୀନ ଦରପୁର ଦକ୍ଷିଣ ସାହିରେ ଦୁର୍ବଳ ଉପରେ ସବଳର ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗାଁର ମନ୍ଦିର ପରିସରରେ ସରକାରୀ ଜମି ଜବରଦଖଲକୁ କେନ୍ଦ୍ର କରି ବିବାଦ ଆରମ୍ଭ ହୋଇଥିବା ବେଳେ ଗ୍ରାମବାସୀ ମିଳିତ ଭାବେ ଗୋଟିଏ ପରିବାର ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ପରିବାରର ଘର ସମ୍ମୁଖରେ ଥିବା ଜାଗାକୁ ଗ୍ରାମବାସୀ ମିଳିତ ଭାବେ ହାଣି ରାସ୍ତାରେ ମିଶାଇ ଦେଇଛନ୍ତି। ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀ ଏହି ପରିବାରକୁ ଅଟକ ରଖିଥିବା ବେଳେ ପିରାହାଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା କରାଇଥିବା ଜଣାପଡ଼ିଛି। ତେବେ ପୋଲିସ ଏହାକୁ ଗୁରୁତର ସହ ଗ୍ରହଣ କରିବା ସହିତ ଗ୍ରାମବାସୀଙ୍କୁ ଫାଣ୍ଡିକୁ ଡକାଇଥିବା ଜଣାପଡ଼ିଛି। ଏହି ପରିବାର ଲୋକେ ନ୍ୟାୟ ପାଇବା ସହିତ ଗ୍ରାମବାସୀଙ୍କ ଦୌରାତ୍ମ୍ୟ ବିରୁଦ୍ଧରେ ପୋଲିସ ପକ୍ଷରୁ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ମାନେ ଜାଗା ବାଡ଼ି କେସ୍ ନେଇ ଆମର ଭାଇମାନେ, ଦୁଇ ଭାଇ ଆମ ଘରେ ଅଛନ୍ତି। ସେ ଦୁଇ ଭାଇକି ଗାଁ ଲୋକ ସବୁ ଆସି ଏକଜୁଟ ହେଇ ମାରିବା ପାଇଁ ପ୍ରସ୍ତୁତ ହେଲେ। ଯାହାଫଳରେ ମୋ ଯାଆ ଗୋଟେ ଯାଇକି, ଆମେ ମେଣ୍ଟାମେଣ୍ଟି କରୁଛୁ, ମୋର ଗୋଟେ ଯାଆକୁ ଚୁଟି ଧରି ଟାଣି ନେଇଗଲେ। ନେଲା ପରେ ମୋ ସାନ ଭାଇ ଦିଅର ଯେମିତି ଯାଇ ମାଡ଼ କରିବା ପାଇଁ ଆରମ୍ଭ କଲେ, ସାନ ଭାଇକି ଘୋଷାରି ନେଇଗଲେ। ମଝିଆ ଭାଇ, ଆମର ଦୁଇ ଭାଇକି ସେ 50 ଜଣ। ଯାହାଫଳରେ ମୁଁ ୟାଙ୍କୁ କଷ୍ଟମଷ୍ଟେ ଆଣିକି ଘରେ ପୁରେଇକି ଚାବି ଦେଲା ପରେ ସେମାନେ ଇଟା ପଥର ଫୋପାଡ଼ିକି ଆମ ଝରକା କାନ୍ଥ ସବୁ ଭଙ୍ଗାରୁଜା କଲେ। ଆମ କାନ୍ଥ ବି ଦିଆଲ ଭାଙ୍ଗି ଦେଇଛନ୍ତି। ସବୁ ଏମିତି ଅତ୍ୟାଚାର କଲେ। ଆମ ଦୁଆ ଆମର ଗାଁ ସାରା ଲୋକ ଯେ ବାଡ଼ି ଧରିକି ଠିଆ ହେଲେ, ୟାଙ୍କୁ ଆମେ ଘରୁ ବାହାରିକି କାଢ଼ି ଦେମୁନୁ। ଯାହାଫଳରେ ତୁମ ଯିଏ ବାହାରେ ତୁମ ମାରିକି ଆମେ କରିବୁ। ସେଇ ପରିସ୍ଥିତିରେ ଆମେ, ମୁଁ ପୋଲିସ ଷ୍ଟେସନ 2 ଥର ଫୋନ୍ କଲି। ଥରେ ଫୋନ୍ କଲି, ପୋଲିସ ଷ୍ଟେସନ ଉଠେଇକି କହିଲେ, ତମ କଥା ବୁଝିବା ପାଇଁ ଆମେ ରହିଛୁ। ମୁଁ, ହଁ, ଆମ କଥା ଆପଣ ବୁଝିବେନି, ଆମେ ନହେଲେ କ'ଣ ଘର ଭିତରେ ପଶି ରହିଛୁ ଛୁଆ ପିଲା ଧରିକି? ଏ କଥା କହିଲା ପରେ ସେ ସାର୍ ପୁଣି ଆଉ କିଛି ନେଲେନି ପଦକ୍ଷେପ। ନ ନେଲେ ପୁଣି ଘଣ୍ଟା ପରେ ଛାଡ଼ିକି ମୁଁ ପୁଣି ଥରେ ଫୋନ୍ କଲି। ଫୋନ୍ କଲା ପରେ ସେ ସାର୍ କହିଲେ, ହଁ, ଆମ ଷ୍ଟାଫ୍ ମାନେ ବାହାରିଲେଣି ଯିବା ପାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯାହା ହେଉଛି ରେକର୍ଡ଼ିଂ କରନ୍ତୁ। ଏହା କହି ମୁଁ ଆମେ ତ ସବୁ ମାଡ଼ ପଥର ଇଟା ଫୋପାଡ଼ି ବାହାରିକି ବାହାରି ପାରୁନା। ତଥାପି କଷ୍ଟମଷ୍ଟେ ହେଇ ଅଳ୍ପ କିଛି ରେକର୍ଡ଼ିଂ କରିବା ପରେ ପୋଲିସ ମାନେ ବି ଆସିଲେଣି। ତା କେତେ ସମୟ ପରେ ପୋଲିସ ମାନେ ଆସିଲେ। ଆସି ଆସିକି ପଦକ୍ଷେପ ନେଲେ ଯେ ଫଟୋ ଫଟୋ ଉଠେଇ ନେଲେ, ପଚରା ଉଚରା କଲେ। କଲା ପରେ ପୁଣି ସିଏ ପଳେଇଗଲେ। ପଳେଇଗଲା ପରେ ସେ କହିଲେ କି ଯେଉଁଟା ବିଚାର କରିବା କଥା କରନ୍ତୁ। ଏଇ ଯେଉଁ ଅନ୍ୟାୟ ଅନାବାଦୀ ଜାଗା କ'ଣ ସମସ୍ତେ ଗାଁ ଲୋକମାନେ କାଢ଼ିପାରିବେ କି? ଜଣଙ୍କ ଉପରେ ଏତେ ଜୋର କ'ଣ ପାଇଁ? ଯେଉଁଟା ଗାଁ ଠାକୁର ଅନୁଷ୍ଠାନ କରିବ ସମସ୍ତେ କହିବାକୁ କ'ଣ ସାର୍, ଯଦି ଏ କଥା ଠିକ୍ ନ ବିଚାର ହେବ, ତାହେଲେ ଟ୍ରେନ୍ ଲାଇନ୍ରୁ ଆତ୍ମହତ୍ୟା କରିବାକୁ ବାଧ୍ୟ। ଆଉ ରହିହେବନି ଏଭଳିଆ ଜାଗାରେ। କୋଉମାନେ ଅତ୍ୟାଚାର କରୁଛନ୍ତି ଗାଁର? ଅତ୍ୟାଚାର ସାର୍, ଗାଁର ଯେଉଁମାନେ ଅଛନ୍ତି ସେତେ ଚାରି ପାଞ୍ଚ ଜଣ, ସେମାନେ ଗାଁ ଉପରେ ପୁରା ଅତ୍ୟାଚାର କରୁଛନ୍ତି। ଥିଲେ? ସାର୍, 30 ଉପରେ ତାଙ୍କର ପରିବାର ଆଉ ତାଙ୍କ ଆଖପାଖ ଯେତିକି ତାଙ୍କ ଭାଇ ଭାଇ, 30 ଜଣ 40 ଜଣ ଭଳିଆ ଲୋକ ଆସିଥିଲେ। ଏପଟ ଏପଟରୁ ମାରୁଥିଲେ, ସେପଟରୁ ମାରୁଥିଲେ। ଆମେ ଦୁଇ ଭାଇ ଆତଙ୍କ ସାର୍, ମୁଁ ଘର ଭିତରେ ପଶିଗନୁ। ଆଜି ପୋଲିସ ସାର୍ ଥରେ ଆସିକି ଗାଁ ଭିତରେ ଆଖି ଖୋଲିକି ଦେଖୁ। ନ ଦେଖିଲେ ଗାଁ ଲୋକ ସବୁ ବର୍ବାଦ ହେଇଗଲେଣି, ଘର ଛାଡ଼ିଦେଲେଣି, ବହୁତ ପରିବାର ନଷ୍ଟ ହେଇଗଲେଣି। ଦରପୁର ଗାଁରେ ଗୋଟିଏ ପରିବାର ଘର ସମ୍ମୁଖରେ ଥିବା ସରକାରୀ ଜମିକୁ ଦୀର୍ଘ ବର୍ଷ ଧରି ଦଖଲ କରି ଆସୁଥିବା ଏବଂ ମାଟି ପକାଇ ଉଚ୍ଚା କରିବା ସହିତ ଯାତାୟାତ କରୁଥିବା ବେଳେ ଅପରପକ୍ଷ ଗ୍ରାମବାସୀ ଦଖଲ କରିବା ଲାଗି ଉଦ୍ୟମ କରିଥିବା ନେଇ ଏପରି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ପୂର୍ବରୁ ବାଦାନୁବାଦ ଲାଗି ରହିଥିବା ଏବଂ ଗାଁର ବିଭିନ୍ନ ଲୋକ ସରକାରୀ ଜମି ଜବରଦଖଲ କରି ବ୍ୟବହାର କରୁଥିବା ବେଳେ ଏହି ପରିବାରକୁ ଅନ୍ୟମାନେ ବାରଣ କରିବାରୁ ଗଣ୍ଡଗୋଳ ସୂତ୍ରପାତ ହୋଇଥିବା ସୂଚନା ମିଳିଛି। ଗ୍ରାମବାସୀ ମିଳିତ ଭାବେ ଏହି ପରିବାରର ଘର ସମ୍ମୁଖରେ ଥିବା ପିଢ଼କୁ କୋଦାଳ ଓ ଶାବଳରେ ହାଣିବା ସହିତ ଏହି ପରିବାରର 5 ଜଣ ଲୋକଙ୍କ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରିକି ଦୀର୍ଘ ଘଣ୍ଟା କାଳ ଏହି ପରିବାର ଲୋକେ ସେମାନଙ୍କ ଭୟରେ ଘରୁ ବାହାରକୁ ବାହାରୁ ନଥିବା ବେଳେ ପିରାଟ ଫାଣ୍ଡି ଅଧିକାରୀ ଗୟାଧର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଗାଁର ଲୋକଙ୍କୁ ଭେଟି ଶ୍ରୀ ବେହେରା ବୟାନ ରେକର୍ଡ କରିବା ଘଟଣା ଉଗ୍ରରୂପ ନେବାର ଆଶଙ୍କା କରି ପୋଲିସ ଅଭିଯୁକ୍ତ ପକ୍ଷଙ୍କୁ ଫାଣ୍ଡିକୁ ଡକାଇ ଆଲୋଚନା କରିଛି। ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ବ୍ୟାପକ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ରାଜନୈତିକ ପାଣିପାଗ ବେଶ ସରଗରମ ହୋଇଥିବା ବେଳେ ଆଗକୁ ଏହି ପରିବାରକୁ କି ପ୍ରକାର ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।